ମିଲିସସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ବନେଇଛି ସୋୟାବିନ୍ର ମସଲା ବନେଇଛି, ଯେଉଁଟା ଟେଷ୍ଟି, ହେଲ୍ଦି ଆଉ କମ୍ ସମୟରେ ବି ଏଇଟା ବି ହେଇଯାଇଥାଏ। ସେଥିପାଇଁ ମୁଁ ଗୋଟେ କପ୍ ସୋୟାବିନ୍କୁ ବଏଲ୍ କରିଦେଇଛି, ଲୁଣ ଦେଇ ତାକୁ ବଏଲ୍ କରିଦେଇଛି, ତାକୁ ଭଲସେ ଧୋଇକି ରଖିଦେଇଛି। ତାକୁ ଫ୍ରାଏ କରିବା ପାଇଁ ପ୍ୟାନ୍ରେ କିଛି ରିଫାଇନ୍ ଅଏଲ୍ ନେଇକି ତାକୁ ଭଲସେ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲସେ ଫ୍ରାଏ କରିଦେଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ କପ୍ ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମେଥି ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ସେଥିରେ ଗୋଟେ କପ୍ ପିଆଜ ଦେଇଛି, ଗୋଟେ କପ୍ କ୍ୟାପ୍ସିକମ୍ ଦେଇଛି। ତାକୁ ତାପରେ ଫ୍ରାଏ ହୋଇଥିବା ସୋୟାବିନ୍କୁ ଦେଇଛି, ଅଦା ରସୁଣ ପେଷ୍ଟ ଦେଇ ତାକୁ ଭଲସେ ମ୍ୟାରିନେଟ୍ କରି ତାକୁ କିଛି ସମୟ ପାଇଁ ତାକୁ ରଖିଦେଇଥିଲି। ସୋରିଷ ତେଲ ବି 2 ଚାମଚ ଦେଇଛି। ତାକୁ ଭଲସେ ମ୍ୟାରିନେଟ୍ କରିଦେବେ। ତାକୁ ଡାଇରେକ୍ଟ ମସଲା ଦେଇକି ଭଲସେ କଷିବେନି। ମୁଁ ଡାଇରେକ୍ଟ ତାକୁ କିଛି ତେଲ ଆଉ ବଟର୍ ଦେଇକି ତାକୁ ଭଲ ଡାଇରେକ୍ଟ କଷିଛି। ଏମିତି ବନାନ୍ତୁ, ବହୁତ ଟେଷ୍ଟି ବି ଲାଗିଥାଏ ଆଉ କମ୍ ସମୟରେ ବି ଏଇଟା ହେଇଯାଇଥାଏ। ମୁଁ ଏଠି ଲଛା ପରଟା ବନେଇବା ପାଇଁ ମୁଁ କିଛି ଅଟା ନେଇଛି, ସେଥିରେ ତେଲ ପକାଇ, ଲୁଣ ପକାଇ ତାକୁ ଭଲସେ ଚକଟି ତାକୁ କିଛି ସମୟ ପାଇଁ ତାକୁ ରଖିଦେଇଥିଲି। ମୋର ଭଲସେ ଲଛା ପରଟା ତ ହେଲାନି, ତଥାପି ନର୍ମାଲ୍ ମୁଁ ଚେଷ୍ଟା କରିଛି ତାକୁ। ସେଥିପାଇଁ ମୁଁ ଏଠି ଅଟା ହେଇ ରଖି ସାରିଲା ପରେ ତାକୁ ମୁଁ ରୁଟି ଆକାରରେ ବେଲି ଦେଇ ତାକୁ ଏମିତି ତାକୁ କାଟିକି, ତାକୁ ଏମିତି ରୋଲ୍ କରିକି ତାକୁ ଏମିତି ବନେଇ ଦେଇଛି। ସେଥିରେ ମୁଁ କଳା ଜିରା, ମେଥି ପତ୍ର ଦେଇକି ତାକୁ ପରଠା ବି ବନେଇ ଦେଇଛି ଆଉ ଭଲ ଟେଷ୍ଟି ବି ହେଇଥିଲା। ଆପଣ ଏହାକୁ ବଟର୍ କିମ୍ବା ତେଲରେ ସେକିକି ଖାଇପାରିବେ। ମୁଁ ଏଠି ତେଲରେ ଏଠି ପରଟା ବନେଇଛି। ମୋର ପ୍ରସ୍ତୁତ ହୋଇଯାଇଛି ଲଛା ପରଟା ସାଙ୍ଗ ସୋୟାବିନ୍। ରହିଲି, ଜୟ ଜଗନ୍ନାଥ।